ଶୀତ ଋତୁ। 1ରେ ହେମନ୍ତ ଋତୁ ପରେ ଶୀତ ଋତୁ ଏହି ଧରାରେ ପାଦ ଦିଏ। 2ରେ ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। 3ରେ ଶୀତ ଋତୁ ବିଷୟରେ ଭକ୍ତକବି ମଧୁସୂଦନ ଲେଖିଛନ୍ତି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। 4ରେ ଶୀତ ଋତୁରେ ପ୍ରବଳ ଶୀତ ପଡ଼େ, ଥଣ୍ଡା ପବନ ବହେ ଏବଂ କୁହୁଡ଼ି ହୁଏ। 5ରେ ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୁଏ। 6ରେ ଶୀତ କାଳରେ ଚାଷୀ ଫସଲ ଅମଳ କରେ। 7ରେ ଏହି ଋତୁରେ ପାଣି କାଲୁଆ ଲାଗେ ଓ ନିଆଁ ପାଖରେ ବସିଲେ ମନରେ ଶାନ୍ତି ମିଳେ। 8ରେ ବାଡ଼ି ବଗିଚାରେ ମନ୍ଦାର, କନିଅର, ଗୋଲାପ, ଗେଣ୍ଡୁ, ସେବତୀ ଓ ଡାଲିଆ ଆଦି ଫୁଲ ଫୁଟେ। 9ରେ ମୂଳା, କୋବି, ବିଲାତି ବାଇଗଣ, ବାଇଗଣ, ଶିମ୍ବ ଇତ୍ୟାଦି ପନିପରିବା ଓ କମଳା, ଅଙ୍ଗୁର, ନାସପାତି ଆଦି ଫଳ ଏହି ଋତୁରେ ପ୍ରଚୁର ମିଳେ। 10ରେ ଶୀତ ଋତୁଟି ଭାରି ଭଲ, କାରଣ ଏହି ଫସଲ ଅମଳର ଋତୁରେ ସରସ୍ୱତୀ ପୂଜା, ଶାମ୍ବ ଦଶମୀ, ବାଟ ଓଷା ଓ ମକର ସଂକ୍ରାନ୍ତି ଆଦି ପର୍ବପର୍ବାଣି ପାଳିତ ହୁଏ।